ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଚାଲନ୍ତୁ ଜାଣିବା କିଛି ପିଆଜ ବିଷୟରେ। ହଁ ଆଜ୍ଞା, ପିଆଜ ଗୋଟେ ଏମିତି ଜିନିଷ, ଆମକୁ ବହୁତ ଉପକାର ଦେଇଥାଏ। ତ ଚାଲନ୍ତୁ ଆଜି ସେ ପିଆଜ ବିଷୟରେ ଜାଣିବା ଆଉ କିଛି ମନ୍ଦିରକୁ ଗଲାବେଳେ ଚପଲ ବିଷୟରେ ଜାଣିବା। ତ ନିହାତି ଭାବରେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି ଆଜ୍ଞା। ଶୀତ ଦିନରେ ବିଶେଷ କରି ଏହି କାମ କରିବା ଦରକାର। ଗୋଟେ ଓଲି ପିଆଜ ଆଣି ତାକୁ ଫିସ୍ ଫିସ୍ କରି କାଟି ଦିଅନ୍ତୁ। ରାତିରେ ନିଜ ପାଦରେ ପିଆଜଟିକି ରଖିଦିଅନ୍ତୁ। ତା ଉପରେ ମୋଜା ପିନ୍ଧି ଦିଅନ୍ତୁ। ଶୋଇ ପଡ଼ନ୍ତୁ ରାତିରେ। ସକାଳୁ ଉଠନ୍ତୁ, ପିଆଜ ଗୁଡ଼ିକ ଫୋପାଡ଼ି ଦିଅନ୍ତୁ, ପାଦ ଧୋଇ ଦିଅନ୍ତୁ। ମାସେ ଏମିତି କରନ୍ତୁ ଆଜ୍ଞା, ଜୀବନରେ କେବେ ବି ଆପଣଙ୍କୁ ଥଣ୍ଡା ଧରିବ ନାହିଁ। କେବଳ ଶୀତ ଦିନରେ ଏହି କାମଟା କରିବା ଦରକାର। ଶୀତ 4 ମାସଟା କରିଦିଅନ୍ତୁ, ସବୁ ଠିକ୍ ହୋଇଯିବ। ଏ ଗୋଟେ ସୁନ୍ଦର ଉପାୟ। ଆପଣଙ୍କ ମନ୍ଦିର ଯାଉଛନ୍ତି କିମ୍ବା କୌଣସି ଜାଗାକୁ ଯାଉଛନ୍ତି, ଆପଣଙ୍କ ଜୋତା ହଳଟା ପଦାରେ ଥୋଇ ଭିତରକୁ ଯାଉଛନ୍ତି। ଯଦି ଜୋତା ହଳଟା ଚୋରି ହୋଇଗଲା, ଆପଣଙ୍କ ମନ ଦୁଃଖ ହେଉଛି, ମୋ ଜୋତା ହଳଟା ଚୋରି ହୋଇଗଲା। ମନ ଦୁଃଖ କରନ୍ତୁନି ଆଜ୍ଞା, କାରଣ ଜୋତା ଯଦି ଚୋରି ହୁଏ, ଆପଣଙ୍କର ଶୁଭ ଦିନ ସେହି ଦିନଠୁ ଆରମ୍ଭ ହୋଇଥାଏ। ଆଉ ହିଁ ଯେଉଁ ଲୋକମାନେ ଜୋତା ଚୋରି କରନ୍ତି, ତାକୁ ସେଇ ଦିନଠୁ ଶନିଦଶା ପଡ଼ିଥାଏ, ତାଙ୍କର ଅଶୁଭ ହୋଇଥାଏ। ତେଣୁ ଜୋତା ଚୋରି କଲେ ମନ ଦୁଃଖ କରିବେନି, ବରଂ ଆନନ୍ଦ ହେବେ। ଆଜିଠୁ ଖରାପ ଦିନ ଚାଲିଲା, ଭଲ ଦିନ ଆରମ୍ଭ ହେଲା। ହଁ ଆଜ୍ଞା, ଏବେ ତ ଜାଣିଲେ ତ। ତେଣୁକରି ଆଶା କରୁଛି ଭିଡ଼ିଓଟା ନିହାତି ଭାବରେ ବହୁତ ବଢ଼ିଆ ଲାଗିଥିବ ଆପଣଙ୍କୁ। ତ ଯଦି ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଜ୍ଞା। ଆପଣଙ୍କର ଗୋଟିଏ ସେୟାର ଆଉ ସବସ୍କ୍ରାଇବ୍ ଆମ ପାଇଁ ବହୁତ ମହତ୍ୱପୂର୍ଣ୍ଣ। ଆଉ ରହିଲି ଭାଇ, ଜୟ ଜଗନ୍ନାଥ, ଜୟ ସୀତାରାମ।